23 ବର୍ଷର ସ୍ଥିର ସରକାର ଅପାରଗତାର ପ୍ରମାଣ। କେବଳ ପ୍ରଚାରରେ ସୀମିତ ଜନକଲ୍ୟାଣ। ବିଜେଡି ସରକାର ଅନ୍ଧାରୀ ଶାସନର ଉଦାହରଣ। ମୌଳିକ ଆବଶ୍ୟକତା ପାଇଁ ସରୁନି ଲୋକଙ୍କ କଷଣ। ଏବେ ବି ଲୋକଙ୍କ ପାଇଁ ବିଜୁଳି ଆଲୁଅ ସାତ ସପନ। ବାଲେଶ୍ୱର କନ୍ଧମାଳ ରାଜ୍ୟର ଦୁଇଟି ଜିଲ୍ଲାରୁ ସାମ୍ନାକୁ ଆସିଥିବା ଏ ଚିତ୍ର ଦୁଇଟି ପ୍ରମାଣିତ କରୁଛି କେମିତି ବିକାଶର ନାରା ଦେଇ ଲୋକଙ୍କୁ ଅନ୍ଧାରେ ରଖିଛନ୍ତି ବିଜେଡି ସରକାର। ଆଉ 23 ବର୍ଷ ଧରି ଗୋଟିଏ ସରକାରକୁ ଶାସନ ଗାଦିରେ ବସାଇ ଧୋକାର ଶିକାର ହୋଇଛନ୍ତି ରାଜ୍ୟବାସୀ। ଦେଶ ସ୍ୱାଧୀନତାର ସାତ ଦଶନ୍ଧି ପରେ ବି ସାମାନ୍ୟ ବିଜୁଳି ଆଲୁଅ ପାଇଁ ଲୋକଙ୍କୁ ସଂଘର୍ଷ କରିବାକୁ ହେଉଛି। ନୀଳଗିରି ବ୍ଲକ କେସିପୁର ପଞ୍ଚାୟତର କେଳାମରା, କେଉଟ ସାହି ଓ ତଳ ଅଶୋକନାଳ ଏ ତିନିଟି ଗାଁରେ ସନ୍ଧ୍ୟା ହେଲେ ଅନ୍ଧକାର ରାଜୁତି। ଏବେ ବି ଏମାନଙ୍କ ପାଇଁ ଡିବିରି ଆଲୁଅ ହିଁ ଜୀବନ। ପ୍ରାୟ 5 ବର୍ଷ ହେଲା ଗାଁରେ ଟ୍ରାନ୍ସଫର୍ମର ବସିଛି, ବିଜୁଳି ଖୁଣ୍ଟ ପୋତା ଯାଇଛି, ତାର ଟଣା ଯାଇଛି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ନାହିଁ ବିଦ୍ୟୁତ ଆଲୁଅ। ଏବେ କେଉଁଠି ତାର ଛିଡ଼ିଲାଣି ତ କେଉଁଠି ମାଡ଼ିଗଲାଣି ଲଟା, ଆଉ କେଉଁଠି ଖୁଣ୍ଟ ଗଡ଼ିବାକୁ ବସିଲାଣି। ଆଦିବାସୀ ଅଧ୍ୟୁଷିତ ନୀଳଗିରି ବ୍ଲକର ବଣ ପାହାଡ଼ଗେରା କିଶୋର ଚନ୍ଦ୍ରପୁର ପଞ୍ଚାୟତର କେତେକ ଗାଁକୁ ବି ପହଞ୍ଚି ନାହିଁ ବିଜୁଳି ଆଲୁଅ। କେବଳ ବିଜୁଳି ନୁହେଁ, ପକ୍କା ରାସ୍ତା ଓ ପାନୀୟ ଜଳ ସବୁଥିରେ ଲୋକଙ୍କ ଦୁର୍ଦ୍ଦଶା। ତ ଆମର ଏଠି ଇଲେକ୍ଟ୍ରି ନାହିଁ, ଇଲେକ୍ଟ୍ରି ନହେବା ଦ୍ୱାରା ଆମର କମ୍ୟୁନିକେସନ ଯେଉଁଟା କହୁଛି କି କରିପାରୁନି, କାହିଁକି କରିପାରୁନି ନା ମୋବାଇଲ ତ ରହିଛି କିନ୍ତୁ ଆକୁ ଚାର୍ଜ କଲେ ତ ଆମେ କାହା ସହିତ କଥାବାର୍ତ୍ତା କରିବା। ଆଉ ପିଲାମାନେ ଆମର ଯେଉଁ ପାଠ ପଢୁଛନ୍ତି ଚୁଙ୍ଗି ଆଲୁଅରେ ପାଠ ପଢୁଛନ୍ତି, କିରୋସିନି କିଣିବାକୁ ଗଲେ 100 ଟଙ୍କା ଲିଟର ପଡ଼ିଲାଣି, ତେଣୁ ଆମେ କିରୋସିନି କିଣିପାରୁନେ। ଯଦି ବା କିରୋସିନି କିଣିକି ଚୁଙ୍ଗି ଆଲୁଅରେ ଛୁଆ ପାଠ ପଢିଲେ ପବନ ଦେଲେ ଅନ୍ଧାର ହେଇଯାଉଛି, ଲିଭି ଯାଉଛି, ସେଥିରେ ବି ପିଲାମାନେ ଆମର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେସିପୁର ପଞ୍ଚାୟତର କିଛି ଲୋକ ଆସିଥିଲେ, ତାଙ୍କ ପଞ୍ଚାୟତକୁ ଲାଇନ୍ ପ୍ରୋବ୍ଲେମ୍ ଥିଲା ବୋଲି ସେମାନଙ୍କର ଗ୍ରିଭାନ୍ସ ହେଲା ଯେ ଆମ ବହୁତ ଦିନ ହେଲା ଆମର ସେଠି ଆମର ଲାଇନ୍ ନଥିବାରୁ ହଇରାଣ ହେଉଛୁ। ମୁଁ SDO TPNL ସାଙ୍ଗରେ କଥା ହେଲି, ସେ କହିଲେ ତାଙ୍କର ଅଲରେଡ଼ି ଯେ କଣ୍ଟ୍ରାକ୍ଟର ନେଇଛି ସେ କାମ କରିନାହିଁ, ଏଇ ଯେହେତୁ ବର୍ଷା ଫର୍ଷା ଥିଲା ଏବେ ଏଇ 7-8 ଦିନ ଭିତରେ ସେ କାମ ଅଲରେଡ଼ି କଣ୍ଟ୍ରାକ୍ଟର ସାଙ୍ଗରେ କଥାବାର୍ତ୍ତା କରିଦେଇଛନ୍ତି ଏବଂ ତାଙ୍କର ମେଟେରିଆଲ ବି ପଡ଼ିଯାଇଛି, ଏବେ 6-7-8 ଦିନ ଭିତରେ କାମ କରିଦେବେ। ଉପକୂଳର ଚିତ୍ର ଦେଖିଲେ ଏବେ ଯିବା ଉପାନ୍ତ ଅଞ୍ଚଳକୁ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଗୁମା ପଞ୍ଚାୟତର ପ୍ରିଙ୍ଗେଲ ଗାଁ, ଏଠାକାର ବାସିନ୍ଦା କୁଟିଆ ଆଦିବାସୀ ସମ୍ପ୍ରଦାୟର। କୁଟିଆ କନ୍ଧଙ୍କ ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିବା ପ୍ରଚାର କରୁଛନ୍ତି ରାଜ୍ୟ ସରକାର, କିନ୍ତୁ ଏଠାକାର ଚିତ୍ର ଦେଖିଲେ ଜାଣିହେବ ବିଜେଡି ସରକାରରେ କେମିତି ହେଉଛି ବିକାଶ। ସନ୍ଧ୍ୟା ପରେ ପ୍ରିଙ୍ଗେଲ ଗାଁରେ ଅନ୍ଧକାର ରାଜୁତି, ଡିବିରି ଆଲୁଅ ହିଁ ଲୋକଙ୍କ ଭରସା। ଢେର ଦିନ ଆଗରୁ ବିଜୁଳି ଖୁଣ୍ଟ ପଡ଼ିଛି, ମାସକ ଭିତରେ ବିଜୁଳି ସଂଯୋଗ ହେବ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ ସ୍ଥାନୀୟ ବିଧାୟକ। ଏହା ଭିତରେ କେତେ ମାସ ବିତିଲାଣି, ବିଧାୟକଙ୍କ ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। କେବଳ ବିଜୁଳି ନୁହେଁ, ସବୁ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ଏ ପ୍ରିଙ୍ଗେଲ ଗାଁ ଲୋକେ। ଆଜକୁ 76 ବର୍ଷ ହେଲାଣି ସ୍ୱାଧୀନ ହେଇକି, ଆମ ଗ୍ରାମରେ 5 ବର୍ଷରେ ଥରେ ଇଲେକ୍ସନ୍ ଆସୁଛି। ଆମର ନେତାମାନେ କହୁଛନ୍ତି ରାସ୍ତା ଆଣିଦେବୁ, ଛୁଆ କରିଦେବୁ, କରେଣ୍ଟ ଆଣିଦେବୁ, ଏଇ ପ୍ରକାର କହିକି ଏବେ ଯାଇ ବି ଆମ ଗାଁରେ କରେଣ୍ଟର ସୁବିଧା ବି ହେଇନି, କିନ୍ତୁ ଖମ୍ବପତି କୁଏର କନେକ୍ସନ୍ ହେଲାଣି, ଆମର ଜଳିବାରୁ ନାହିଁ। ଆଉ ପାଣିର ସୁବିଧା ତ ଆଗଟାକା ହିଁ ନାହିଁ ସାର୍, ଆଉ ପାଣି ପିଇବା ପାଇଁ ତ ଏମିତି ଅବସ୍ଥାରେ ହିଁ ନାଳର ପାଣି ପିଉଛୁ। ତ ଏବେ ଉଏରି ଟଙ୍ଗା ଯାଇଛି, କରେଣ୍ଟ ଆସିବ ବୋଲିକି ଆଜକୁ 2-3 ବର୍ଷ ହେଇଗଲାଣି, ସବୁ ଗାଁରେ ଜଳିଲାଣି, କିନ୍ତୁ ଆମ ଗାଁରେ କରେଣ୍ଟ ଜଳୁନାହିଁ କି କିଛି ନାହିଁ, ଅନ୍ଧାରେ ଅଛୁ। ଦେଖନ୍ତୁ କେତେ ଲୋକ ତ କେତେ ରାତିରେ ସେତେ ସମସ୍ୟା ହେଇଗଲେ ବି ଆମେ ଲାଇଟ୍ ବି ପାଉନୁ। ପିଇବା ପାଣି ପାଇଁ ଲୋକଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଜଳ ଯୋଗାଣ ମିଶନରେ ଟାଙ୍କି ବସିଛି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚୁନି ପାଣି, ବାଧ୍ୟ ହୋଇ ଚୁଆ ପାଣି ପିଉଛନ୍ତି ଗାଁ ଲୋକେ। ଗାଁରେ ନା ଅଛି ଅଙ୍ଗନବାଡ଼ି, ନା ଅଛି ସ୍କୁଲ। ନିକଟସ୍ଥ କାଲାମଗୁଡ଼ା ପ୍ରାଥମିକ ସ୍କୁଲରେ ପଢ଼ିବା ପାଇଁ କୁନି କୁନି ପିଲାଙ୍କୁ ନିର୍ଜନ ନିଛାଟିଆ ଖାଲ, ଢିପ, କାଦୁଅ ଓ ଜଙ୍ଗଲ ରାସ୍ତାରେ କରିବାକୁ ହୁଏ 3 କିଲୋମିଟର ପଦଯାତ୍ରା। ଏଠି ସ୍ୱାସ୍ଥ୍ୟ ସେବା କଥା ନ କହିବା ଭଲ। ଯେମିତି ଦିନବେଳେ ସିନା ଲୋକମାନେ ଯାଇପାରନ୍ତି, ବେଳେ କେମିତି କରି ଏମିତି ରାସ୍ତାଘାଟରେ ରାତି କେବେ ବୁଲୁ ପାରନ୍ତି ନାହିଁ, ଆମେ ବି କଷ୍ଟ ପାଉଛୁ। ଆମେ ସେଟା ବୋଇଲେ ରାସ୍ତାଘାଟ କେମିତି ଦିନବେଳେ ସିନା ଆମେ ବୁଲିପାରିବୁ, ରାତିରେ ଆମେ ଯାଇପାରୁନୁ। ରାତି ହେଲେ ଗାଁକୁ ବିପଦ ଆସେ, ସନ୍ଧ୍ୟା ହେଉ ହେଉ ଗାଁ ଲୋକ ତାଟି କବାଡ଼ ଦେଇ ଘରେ ବିଶ୍ରାମ ନିଅନ୍ତି। ଆମେ ଆଜି ଅଛୁ ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ଗୁମା ପଞ୍ଚାୟତର ପ୍ରିଙ୍ଗେଲ ଗାଁରେ। ଆଜି ପର୍ଯ୍ୟନ୍ତ ଏ ଗାଁକୁ ଖଣ୍ଡିଏ ପକ୍କା ରାସ୍ତା ନାହିଁ କି ପିଇବା ପାଣିର ବ୍ୟବସ୍ଥା ନାହିଁ। ସରକାର, ରାଜ୍ୟ ସରକାର
ଇଲେକ୍ଟ୍ରିକ୍ ଖୁଣ୍ଟ ପୋତି ଦେଲେ କିନ୍ତୁ ଆଜି ପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗକରଣ କରିପାରିଲେନି। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଏ ଗାଁ ରିଙ୍ଗାଲ ଗାଁ ଦୀର୍ଘ ବର୍ଷର ସ୍ୱାଧୀନତା ପରେ ବି ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ଆଜି ବି ଅନ୍ଧାର ଭିତରେ ଗାଁ ଲୋକ ଅନ୍ଧାରୀ ଜୀବନ ବିତାଉଛନ୍ତି। ତଥାପି ରାଜ୍ୟ ସରକାର ଉପରେ କୌଣସି ଏହାର ପ୍ରଭାବ ପଡ଼ୁନାହିଁ। ନୀଳଗିରି ଓ ତୁମୁଡ଼ି ବନ୍ଧର ଏହି ଚିତ୍ର ସବୁ ବିଜେଡି ଶାସନରେ ବିକାଶର ପ୍ରକୃତ ପ୍ରମାଣ। ପ୍ରଶ୍ନ ହେଲା, ଏସବୁ ଅଞ୍ଚଳରେ ଅବସ୍ଥା ପାଇଁ କିଏ ହେବେ ଉତ୍ତରଦାୟୀ? ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ରାଜନେତା, ଜନପ୍ରତିନିଧି ନା ଖୋଦ୍ ମୁଖ୍ୟମନ୍ତ୍ରୀ? ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ସହ କନ୍ଧମାଳରୁ ରାମାନନ୍ଦ ଘଡ଼େଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।